जय जगन्नाथ। ଏବେ ସନ୍ଧ୍ୟା ସମୟ ତ କାମ ବନ୍ଦ ହେଇଗଲା ଆଉ କାମ ବନ୍ଦ କରି ଘରକୁ ଫେରୁଛୁ। ବର୍ତ୍ତମାନ ଫେରିଲେ ସେଠି ତ ପୁଣି ସଡ଼ାର ଆଜି ମଙ୍ଗନ ପୁଣି ବଡ଼ମ୍ବା, ଯେଉଁଟାକି ଆମର ବଡ଼ମ୍ବାରେ ଚନ୍ଦନ ଯାତ୍ରା ଚାଲିଛି। ତ ସେଠି ବି ମଧ୍ୟ ଟିକେ ଅଟକି ପାରୁନୁ। ଆଜି ଗଲେ ସେଠି ଟିକେ ବୁଲିବୁ ଏବଂ ଟିକେ ଭିଡ଼ିଓ କରିଦେବା। ଚାଲନ୍ତୁ ଭିଡ଼ିଓ କରି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଘରକୁ ଫେରିବା। ବର୍ତ୍ତମାନ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଆମେ ବଡ଼ମ୍ବାରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ ଚନ୍ଦନ ଯାତ୍ରା ଏଇଠୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 4 ତାରିଖରୁ 10 ତାରିଖ ଭିତରେ ଏଠି ଛୋଟ ପିଲାଙ୍କର ଖେଳଣା ମାନେ ଦୋଳି ଷ୍ଟଲ୍ ମଧ୍ୟ ପଡ଼ିଛି। ବର୍ଷା ଯୋଗୁଁ ଟିକିଏ ମାନ୍ଦା ଅଛି, କିନ୍ତୁ ଚାଲିଛି ଆଉ ଚନ୍ଦନ ମହୋତ୍ସବ 2026ର ଚନ୍ଦନ ମହୋତ୍ସବ। ତ ଆମର ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଚାଲୁଛି, କିନ୍ତୁ ଆମକୁ ସମୟ ନଥିବାରୁ ଆମେ ତ ଦେଖିପାରୁନୁ, ଯେହେତୁ କାମ ବ୍ୟସ୍ତ। ତ ସେଥିପାଇଁ କାମରୁ ଫେରିବା ସମୟରେ ଆମେ ଟିକେ ନଜର ପକାଇଦେଇ ରହିଯିବୁ ଭାବିଲୁ। ଯାହା ହଉ, ତ ଆଜି ମାନ୍ଦା ପାଗ, ବର୍ଷା ହେଇଯାଇଛି। ତ ତଥାପି ପ୍ରୋଗ୍ରାମ୍ ନିହାତି ଆମ ବଡ଼ମ୍ବା ପ୍ରୋଗ୍ରାମ୍ ତ ନିହାତି ହେବ। ଚନ୍ଦନ ଯାତ୍ରା ଯେହେତୁ ଛାଡ଼ିଯାଇଛି ସନ୍ଧ୍ୟା ସମୟରେ। ହଉ ରହିଲି।